କନ୍ଧମାଳ ବାଲିଗୁଡ଼ାରେ ଏନ୍ଏସିର ପରିମଳ ସ୍ଥିତି ବେହାଲ, ଦୁର୍ଗନ୍ଧରେ ଫାଟୁଛି ସହର। ବାଲିଗୁଡ଼ା ଅଞ୍ଚଳବାସୀଙ୍କୁ ମୌଳିକ ସେବା ଦେବାରେ ସମ୍ପୂର୍ଣ୍ଣ ଅକ୍ଷମ ଏନ୍ଏସି, ଏହାକୁ ନେଇ ବାଲିଗୁଡ଼ାରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। 12 ନମ୍ବର ୱାର୍ଡର ନୂଆ ଆର୍ଡି କଲୋନୀ ପାଖାପାଖି ଲୋକେ ଦୁର୍ଗନ୍ଧରେ ସଢୁଛନ୍ତି। ଜିଲ୍ଲାପାଳଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ଫଳଶୂନ। ଆଜ୍ଞା, ଦୁର୍ଗନ୍ଧ ହେଉଛି ଦୋକାନ ପାଖରେ, ଆଉ ଆମେ ଜଳଖିଆ ପରଖିଆ କରିକି ଲୋକମାନଙ୍କୁ ଦେଉଥିଲୁ, ଦେଇ ବି ପାରୁନୁ କି ଜଳଖିଆ କରିବି ପାରୁନୁ। ଏ ରାସ୍ତା ସାଇଡ଼ରେ ପିଲା ଯାକ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଟିଉସନ ଯାଉଛନ୍ତି, ତାପରେ ଆମର ଘର ଏଠି ପାଖରେ ଅଛି, ମାନେ ଗନ୍ଧଟା ଆମ ଘର ଭିତରକୁ ଆସୁଛି। ଆଉ ଲୋକମାନେ ଯିଏ ଆଣୁଛି ଅଳା ମଇଳା ପକାଇବା ପାଇଁ, ତାଙ୍କୁ କହିଲେ ତାଙ୍କେ ଆମ ସାଙ୍ଗରେ ଯୁକ୍ତିତର କରୁଛନ୍ତି। ଏନ୍ଏସି ତ ଆମକୁ ପଠାଉଛି, ଏଇଠି ଆମେ ପକାଇବୁ, ଆଉ ତମ ଘରେ କ'ଣ ଜାଣୁଛୁ କହିଲା ହେଲେ ଆମ ଘର ଦୁଆରେ କା ଜାଣୁଛୁ। ଏଥର ଲେଖି ଲେଖି ଦେଲୁନୁ ଏ ମଇଳା କାଢ ସିଆଡ଼କୁ ବୋଲି, କିଏ ହେଲେ କାଢୁନାହାନ୍ତି। ଛେଳି ଗୋରୁ ଗାଈ ସେ ଅଳିଆ ଖାଇକିରି ବି ମରିଯାଉଛନ୍ତି। ସବ୍ କଲେକ୍ଟର କଲେକ୍ଟର ତହସିଲଦାର ଖାଇକିରି ବି ଯାଇକିରି ଗୋଟେ ଲେଖିଆ ତ ଆକାରରେ ଆଣିଲୁ, ବାଉଣ୍ଡର କରିବେ ବୋଲେ ସେଇଟା ବି କାହିଁକି କେୟାର ନେଉନାହାନ୍ତି। ବାଉଣ୍ଡର କ'ଣ କରିବେ, ସେ କପଡ଼ା ଟିକେ ଆଣିକି ଜରି ବାଇଁଦେଲେ ଚିରିଗଲା, ଫିଙ୍ଗିଦେଲେ, ଘରେ ବି ରହି ହେଉନି, ଏମିତି ଗନ୍ଧ ହେଉଛି, ପିଲାମାନଙ୍କୁ ବି ବେମାର ହୋଇଯାଉଛି। ବାଲିଗୁଡ଼ା ସହରର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ଏହି ଡମ୍ପିଂ ୟାର୍ଡକୁ ଆସେ। ଏହାର ଆଖପାଖ ଅଞ୍ଚଳରେ ଗୁଲିମରା ସାହି ସମେତ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ, ଉପଖଣ୍ଡ କାରାଗାର ଏବଂ ଅଗ୍ନିଶମ ବାହିନୀ ଭଳି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି। ଏହିସବୁ କାର୍ଯ୍ୟାଳୟ ରହିଥିବା ସତ୍ତ୍ୱେ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ରାସ୍ତାକଡ଼ରେ ଅର୍ଥାତ୍ ଜାତୀୟ ରାଜପଥ ଡ୍ରେନ୍ ଉପରେ ହିଁ ଏନ୍ଏସିର ସଫେଇ ଗାଡ଼ି ଅଳିଆ ଆବର୍ଜନା ପକାଇଥାଏ। ସେବେଳେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜ୍ଞା, ଆମେ ଖାଇ ହେଲାଣି, ଆଉ ସବୁ ମହିଳା ତାକୁ ସବୁ ଘର ପାଖରେ ପକାଇ ଆସୁଛନ୍ତି, ଆଉ ସବୁ ଦୁର୍ଗନ୍ଧ ହୋଇଛି। ଆମେ ଏନ୍ଏସି କେତେ ଅଭିଯୋଗ କଲୁ, କଲେ ମଧ୍ୟ ମାନୁନାହାନ୍ତି, ଆସି ଏମିତି ପକାଉଛନ୍ତି, ହେଲେ କେମିତି ଆମେ ଚଳିବୁ। ଆମେ ବାରବାର ସବୁ କମ୍ପ୍ଲେନ୍ କଲୁଣି ଏନ୍ଏସି ଅଫିସକୁ, ତାଙ୍କେ କିଛି ବି କମ୍ପ୍ଲେନ୍ ଦେଲେ ବି ତାଙ୍କେ କିଛି କରୁନାହାନ୍ତି। ଆଉ ଏଠି ମହିଳା ଲାଟ୍ରିନ୍ର ତାଛେ ଗାଈ ତାଛେ କୁକୁର ସବୁ ମଲେ ବି ଏଠି ପକାଉଛନ୍ତି। ଅଳିଆ ଆବର୍ଜନା ପକାଇବା ହେତୁ ବହୁତ କିଛି ଦୂଷିତ ହେଉଛି ଆମ ୱାର୍ଡ଼, 12 ନମ୍ବର ୱାର୍ଡ଼। ତେଣୁକରି ମୁଁ ମାନ୍ୟବର ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍ ଗୋବିନ୍ଦ ପ୍ରଧାନ, ତାଙ୍କୁ ବି ଦାବିପତ୍ର ଜଣାଇଛୁ ଯେ ଏଇ 12 ନମ୍ବର ୱାର୍ଡ଼ ଆଖପାଖରେ ସାଇ ମଝିରେ ଏ ଅଳିଆ ଆବର୍ଜନା ନ ପକାଇ ତାକୁ ଟିକେ ସ୍ଥାୟୀ ଭାବରେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ପକାଇଲେ ଭଲ ହୁଅନ୍ତା। ବହୁତ ଗୋଟେ ଅଳିଆ ଆବର୍ଜନା ହେଉଛି, ଆଉ କଲେକ୍ଟରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏଠି ଏନ୍ଏସି ବାଲା ପକାଉଛନ୍ତି, ଆଉ ବହୁତ ପ୍ରତିଷ୍ଠିତ ହେଉଛି, ଆଉ କ'ଣ କହିବା ସତ୍ତ୍ୱେ ମଧ୍ୟ କେହି କରୁନାହାନ୍ତି। ହେଲେ 12 ନମ୍ବର ୱାର୍ଡବାସୀଙ୍କ ଅପେକ୍ଷା କେବେ ଏ ଜାଗାରୁ ଡମ୍ପିଂ ୟାର୍ଡ ସ୍ଥାନାନ୍ତରିତ ହେବ ଏବଂ ଲୋକମାନେ ଦୁର୍ଗନ୍ଧ ଯନ୍ତ୍ରଣାରୁ ମୁକ୍ତ ପାଇବେ। କନ୍ଧମାଳ ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।